କେନାଲ ଯୋଗେ ଜମିକୁ ପାଣି ନେବାକୁ ଚାଷୀ ନିଜସ୍ୱ ଉଦ୍ୟମ ନର୍ଲା କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଣ୍ଡଗାଁ କଟକ ପିନାଲ ଠାରୁ ପିପଳପଡ଼ା ଗ୍ରାମର ଚାଷ ଜମିକୁ ଜଳସେଚିତ କରିବା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ପ୍ରାୟ 13 କିଲୋମିଟର ପର୍ଯ୍ୟନ୍ତ କେନାଲ କାମ ଆରମ୍ଭ ହୋଇ ମୁଣ୍ଡାଗାଁ କାମରଦା ଗାନ୍ଧାରବରୁ ମସ୍କାଗୁଡ଼ା ଗ୍ରାମକୁ କେନାଲ ଯୋଗେ ଚାଷ ଜମିକୁ ଜଳସେଚିତ କରାଯାଇଥିବା ବେଳେ ପ୍ରାୟ 3 କିଲୋମିଟର କେନାଲ କାମ ଅଧାପାନ୍ତରେ ରହିଯିବାରୁ ପିପଳପଡ଼ା ଗ୍ରାମର ଚାଷ ଜମିକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ନପାରିବାରୁ ପିପଳପଡ଼ା ଚାଷୀବୃନ୍ଦ ନିଜସ୍ୱ 15-20 ହଜାର ଟଙ୍କା ଖର୍ଚ୍ଚ କରି ଜେସିବି ଦ୍ୱାରା କେନାଲ କାମ କରି ଚାଷ ଜମିକୁ ପାଣି ନେବାକୁ ଚେଷ୍ଟା ଚଳାଇଛନ୍ତି। 2002-2021 ହେଲାଣି, ଯେଉଁ ନବୀନ ସରକାର ଆସିକି ଆମ ମୁଣ୍ଡାଗାଁ କଟକିନାଲରୁ ଯେଉଁ କେନାଲଟି ଆରମ୍ଭ କରିଥିଲେ ମୁଣ୍ଡାଗାଁରୁ ପିପଳପଡ଼ା ଆଜି ପର୍ଯ୍ୟନ୍ତ ପାଣି ଆସିପାରିଲାଣି। ଯେ ପ୍ରକାର ହଉ ତାହେଲେ ଟିକେ ଚାରିଖଣ୍ଡ ଗାଁ ଯିଏକି ତାହେଲେ କମଣ୍ଡା ଗନ୍ଧର୍ବାରୁ ମସ୍କାଗୁଡ଼ା ଏ ଚାରିଖଣ୍ଡ ଗାଁ ତାହେଲେ ପାଇଲେ ହେଉଛୁ ପାଣି, କିନ୍ତୁ ପିପଳପଡ଼ାକୁ ଏତେ ପର୍ଯ୍ୟନ୍ତ ପଶିପାରିଲାନି। ନିମ୍ନମାନର କାମ ଯେଉଁ ତାହେଲେ ଠିକାଦାରକୁ ଦେଇଛନ୍ତି, ଠିକାଦାର ଠିକ୍ସେ ଠିକ୍ କାମ ନ କରିପାରି ତାଙ୍କ ଲାଭାଂଶ ସେମାନେ ଖାଇକି ଯେଉଁ ଚୁପ୍ ପଡ଼ିଲେ, ଆଜି ଆମ ଚାଷୀମାନେ ଏକତ୍ରିତ ହୋଇକି ପଇସା ଠୁଳ କରିକି ଗୋଟେ ଜେସ୍ପି ଲଗାଇକିରି ଯେଉଁ କାମଟା କଲେ ଆଜି ପାଣି ଆଣିଛନ୍ତି। ଯଦି ଆଗାମୀ ଦିନର ଯଦି କୌଣସି ମତେ ପାଣି ନ ଆସେ, କେନାଲ ଠିକ୍ ନ ହୁଏ, ଆମେ ରାସ୍ତାରେ ଗଣଧାରଣାରେ ବସିବୁ ଚାଷୀମାନେ। ଦୁଇ ହଜାର ଦୁଇରୁ ଆରମ୍ଭ ହେଲା କେନାଲ ପାଣି କିଛି ମିଳିଲା ନାହିଁ, ଚାଷୀ ହଇରାଣ ହେଲେ। ଲାଷ୍ଟକୁ ଜେସିପି ଲଗାଇ ନିଜେ ପରିଶ୍ରମ କରି କୁଲି ଲଗାଇ ପାଣି ପିପଳପଡ଼ା ପର୍ଯ୍ୟନ୍ତ ଆଣିଥିଲା। ଆର୍ କାଣା ଇଟା ଯଦି ନେଇ କରିବେ ସରକାର, ଯଦି ସୁବିଧା ବୋଲେ ଅଟକେ ରୋଡ଼ ଏଇଠି ଲାଞ୍ଜିଗଡ଼ ବ୍ଲକରେ କମଟା ପଞ୍ଚାୟତର ଗୋଟେ କଟକିନାଲ ମୁଣ୍ଡା ଗାଁରୁ ବାହାରିଛି। ଏଇଠି ଆମର 5 ଖଣ୍ଡ ଗାଁକୁ ଏମାନେ 2019ରୁ କେନାଲ ତିଆରି କଲେଣି, କିନ୍ତୁ ଆମକୁ ମସ୍କାଗୁଡ଼ା ପର୍ଯ୍ୟନ୍ତ ପାଣି ଆଣି ରଖିଦେଲେ, ପିପଳପଡ଼ା ପର୍ଯ୍ୟନ୍ତ ଆଉ ଆସିପାରିଲାନି। ତାପରେ ଛାଡ଼ି ଦେଇକରି ନିମ୍ନମାନର ତ କାମ କରିଛନ୍ତି, ତାପରେ ଆସିପାରିଲାନି। ଯେମିତି ସେ ମୁହଁରେ ଛାଡ଼ି ଦେଇଥିଲେ, ପିପଳପଡ଼ା ଗ୍ରାମବାସୀ ବୃନ୍ଦ ଯାଇ ଆମେ ଗୋଟେ ଜେସିପି ମଗାଇ ଆମେ ନିଜେ ନିଜେ ତାଡ଼ି କରି ପାଣି ଆଣୁଛୁ। ୟାର ଯଦି ସୁବିଚାର କରା ନଯାଏ ତାହେଲେ ଆମେ ଆଗକୁ ଗଣଧାରଣା ଏ ରୋଡ଼ ଉପରେ ବସି ଧାରଣା ଦେବୁ। ଏ ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ବର୍ତ୍ତମାନ ବର୍ଷା ଦିନ ପାଇଁ କାମ ବନ୍ଦ ଅଛି, ସେହି କାର୍ଯ୍ୟ ପାଇଁ ଟେଣ୍ଡର ହୋଇଯାଇଛି, ଆସନ୍ତା ଡିସେମ୍ବର ମାସରେ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଚାଷୀମାନେ ବର୍ତ୍ତମାନ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ତାହା ବିଲ୍ କରି ସେମାନଙ୍କୁ ଫେରାଇବାକୁ ଚେଷ୍ଟା କରିବି ବୋଲି ପ୍ରକାଶ କରିଛନ୍ତି। ଅଛି 13 କିଲୋମିଟର, 13 କିଲୋମିଟରରୁ ଆମେ ଏବେ 8 କିଲୋମିଟର ପର୍ଯ୍ୟନ୍ତ ପାଣି ଦେଇଛୁ, ତ ବାକି ପର୍ସନ୍ ଯେଉଁଟା ଅଛି ଏଥରକ ସେ ଯେଉଁ ପିପଳପଡ଼ା ଯେଉଁଟା କହୁଛନ୍ତି ଲୋକମାନେ ସେଇଟା ଅଛି ଆମର, ଏଥର ଟେଣ୍ଡର ହେଇଯାଇଛି ଅଲରେଡ଼ି। ବର୍ଷା ପାଇଁ କାମ ବନ୍ଦ ଅଛି, ବର୍ଷା ପରେ କାମ କଲେ ସେଇଟା ବି ଆଉ ବାକି ଟେଲ୍ ପର୍ଯ୍ୟନ୍ତ ପାଣି ପଳେଇବ, ଏଥର ଆମେ ତାକୁ ଲଗାଇଦେବୁ। ତ ସେଠି ପାଖାପାଖି 400 ହେକ୍ଟରରୁ ଉର୍ଦ୍ଧ ଜମି ଅଛି, ସେମାନେ ତାଙ୍କ ପ୍ରଚେଷ୍ଟା, ହଁ ସେଇଟା ଆମେ ଜାଣିଛୁ, ସେଇଟା ମୁଁ ବି ତାଙ୍କ ସାଙ୍ଗରେ କଥା ବି ହେଇଛି। ତାଙ୍କର ଆକ୍ଚୁଆଲି ଆମର ଏଇଟା 500 ହେକ୍ଟର ଟୋଟାଲ ଆଇକଟ, 400 ହେକ୍ଟର ନା ସେ ପୋର୍ସନ୍ଟା 150-150 ହେକ୍ଟର ହେବ ତାଙ୍କର, ଏଇଟା ବି ସେଇ ପୋର୍ସନ୍ଟା ସେ ଯେଉଁଟା କହୁଛନ୍ତି ସେଇ ପୋର୍ସନ୍ଟା ଅଲରେଡ଼ି ଏବେ ଟେଣ୍ଡର ହେଇଯାଇଛି। ତ ଟେଣ୍ଡର ପରେ ଏଇ ବର୍ଷା ଦିନ ଆଉ ଦୁର୍ଗା ପୂଜା ପରେ କାମ ଷ୍ଟାର୍ଟ ହେଲେ ସେ ତାଙ୍କର ବି ଯେତିକି ଯାହା ଯାହା ଅସୁବିଧା ହେଇଛି ସଲ୍ଭ ହେଇଯିବ, ଆମେ କରିଦେବୁ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।